ये गोरक्षकଙ୍କୁ ମିଛ କେସରେ ଫସାଇ ତାଙ୍କୁ ଜେଲରେ ପୁରାଇଥିଲେ ତାଙ୍କୁ ଗିରଫ କରିଥିଲେ ଏବଂ କାଲି ସେତିକି ନୁହେଁ ଆପଣ ଭିଜୁଆଲ ଦେଖନ୍ତୁ ଏ ଭିଜୁଆଲରେ ସେ ତାଙ୍କୁ ମାଡ଼ ବି ମାରିଥିଲେ କାହାକୁ ସୁଭାଷିଷ ଷଡ଼ଙ୍ଗୀ ଏବଂ ତାଙ୍କ ସହଯୋଗୀମାନଙ୍କୁ ଏ ଘଟଣା ଥିଲା ଆଳିର ଯେଉଁଠି ସୁଭାଷିଷ ଷଡ଼ଙ୍ଗୀ ଏବଂ ତାଙ୍କର ସହଯୋଗୀ ଗୋଟେ ଗୋ ଚାଲାଣ ଗାଡ଼ିକୁ ଅଟକାଇଥିଲେ ଏବଂ ସେ ଗାଡ଼ି ଭିତରେ ଗୋମାତାମାନେ ଥିଲେ ଏବଂ ତାକୁ ନେଇକି ସେମାନେ ପୁଲିସର ଜିମା ଦେଲେ କିନ୍ତୁ ଓଲଟା ସଲିଲ ପ୍ରଧାନ ଏବଂ ତାଙ୍କ ଟିମ୍ କ'ଣ କଲେ ସଲିଲ ପ୍ରଧାନ ଆଉ ତାଙ୍କ ଟିମ୍ ସୁଭାଷିଷ ଷଡ଼ଙ୍ଗୀ ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ କଲେ ତାଙ୍କ ନାଁରେ ସଙ୍ଗୀନ ଦଫା ଲଗାଇଲେ ଏବଂ ଚୋରିର ଅଭିଯୋଗ ଆଣିଲେ ଏବଂ ତା ସହିତ ତାଙ୍କୁ ଥାନା ଭିତରେ ମାଡ଼ ବି ମାରିଲେ ଇଏ ହେଉଛି ସେହି ଭିଜୁଆଲ ଏବଂ ମାଡ଼ ମାରିବା ପରେ ତାଙ୍କୁ ଜେଲରେ ପୁରାଯାଇଥିଲା ଏବଂ ଏ ନେଇକି ଯେଉଁମାନେ ଗିରଫ ହୋଇଥିଲେ ସେମାନେ ଯାଇକି ପହଞ୍ଚିଥିଲେ ହାଇକୋର୍ଟରେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ହାଇକୋର୍ଟଙ୍କ ଅର୍ଡ଼ର ପରେ ମାମଲା ରୁଜୁ ହୋଇଛି ଏବଂ ମୁଁ ଆପଣଙ୍କୁ ଦେଖାଉଛି ପୁରା କପି ଆପଣଙ୍କୁ ଦେଖାଇବି ଯେ କ'ଣ କ'ଣ ଦଫା ଲାଗିଛି ଏବଂ କ'ଣ କ'ଣ ଏଫଆଇଆର ହୋଇଛି ତାଙ୍କ ନାଁରେ ଏ ଅଭିଯୁକ୍ତ ପୁଲିସ ବାବୁଙ୍କ ନାଁରେ ଏ ଦେଖନ୍ତୁ ଆଇପିସିର 341 322 290 4 506 34 କାହା କାହା ନାଁରେ ହୋଇଛି ଏ ଦେଖନ୍ତୁ କାହା କାହା ନାଁରେ ହୋଇଛି ଟିକେ କ୍ଲୋଜ୍ କରିକି ଜୁମ୍ କରି ଦେଖାନ୍ତୁ ସଲିଲ ପ୍ରଧାନ ଯିଏ ହେଉଛନ୍ତି ଏକ୍ସଆଇଆଇସି ଆଳି ଥାନାର ତାଙ୍କ ସହିତ ପ୍ରଦୋଷ ପଟ୍ଟନାୟକ ଯିଏ ଏସ୍ଆଇ ଆଳି ଥାନା ଏବଂ ଗୁଣେନ୍ଦ୍ର ମଲ୍ଲିକ ଏଏସ୍ଆଇ ଆଳି ଥାନାର ଏମାନେ ସମସ୍ତେ କ'ଣ କରିଥିଲେ ସାରା ରାଜ୍ୟ ଦେଖିଥିଲା ଯେ ସୁଭାଷିଷ ଷଡ଼ଙ୍ଗୀ ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ କରିକି ମାଡ଼ ମାରିଥିଲେ ଏବେ ମୁଁ ଆପଣଙ୍କୁ ଦେଖାଉଛି ଯେ ଏଫ୍ଆଇଆର୍ କପିରେ କ'ଣ ଥିଲା କିନ୍ତୁ ବଡ଼ କଥା ହେଉଛି ଯେ ଏଇ ଘଟଣାରେ ଯିଏ ଗୋ ଚାଲାଣ କରୁଥିଲେ ଯେଉଁ ଗାଡ଼ିରେ ଗୋ ଚାଲାଣ ହେଉଥିଲା ସେ ଗାଡ଼ି କାହାର ଏବଂ ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିଛି କି ପୁଲିସ ଏପର୍ଯ୍ୟନ୍ତ ପହଞ୍ଚିଛି କି ଆଳି ପୁଲିସ ଏବଂ ଏହି ଘଟଣାରେ ବିବାଦ ଘେରକୁ ଆସିଥିଲେ ଆଳିର ପାୱାରଫୁଲ ବିଜେଡି ବିଧାୟକ ପ୍ରତାପ ଦେବ ତାଙ୍କୁ ଫସାଇଥିବାର ସାଙ୍ଘାତିକ ଅଭିଯୋଗ ଆଣିଥିଲେ ସୁଭାଷିଷ ଷଡ଼ଙ୍ଗୀ ଇଏ ଦେଖନ୍ତୁ ଯେ କମଳିନୀ ଆଚାର୍ଯ୍ୟ ଏ ଅଭିଯୋଗ ଆଣିଥିଲେ ଏବଂ ସେ କ'ଣ କହିଥିଲେ ଯେ କିଭଳି ଭାବେ ତାଙ୍କ ସ୍ୱାମୀଙ୍କୁ ଏବଂ ସୁଭାଷିଷ ଷଡ଼ଙ୍ଗୀ ଏବଂ ଅନ୍ୟମାନଙ୍କୁ ଫସାଇକି ମିଛ କେସ୍ରେ ତାଙ୍କୁ ଗିରଫ କରିକି ସଲିଲ ପ୍ରଧାନ ଅତ୍ୟାଚାର କରିଥିଲେ ନିର୍ଯାତନା ଦେଇଥିଲେ ମାଡ଼ ମାରିଥିଲେ ଏବଂ ଏ ନେଇକି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ରାପଡ଼ା ପୁଲିସ ଏଫ୍ଆଇଆର୍ ରୁଜୁ କରିଛି ଏବଂ ଯେଉଁ ଏଫ୍ଆଇଆର୍ କପି ମୁଁ ଆପଣଙ୍କୁ ଦେଖାଉଥିଲି ଏବଂ ସେମାନେ ହେଉଛନ୍ତି ଗୁଣେନ୍ଦ୍ର ମଲ୍ଲିକ ପ୍ରଦୋଷ ପଟ୍ଟନାୟକ ଏବଂ ସଲିଲ ପ୍ରଧାନ ଗୁଣ୍ଡାଗର୍ଦ୍ଦି କରିଥିଲେ ସଲିଲ ପ୍ରଧାନ ମାଡ଼ ବି ମାରିଥିଲେ ଏ ସମଗ୍ର ଆଲୋଚନା କରି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଗୋରକ୍ଷକ ସମାଜସେବୀ ସୁଭାଷିଷ ଷଡ଼ଙ୍ଗୀ ସୁଭାଷିଷ ଏ ଯେଉଁ ଅର୍ଡ଼ର ଆସିଛି କୋର୍ଟଙ୍କ ଅର୍ଡ଼ର ପରେ ସେମାନେ ଏଫ୍ଆଇଆର୍ ଦେଇଛନ୍ତି ଆପଣଙ୍କୁ ମିଛ କେସ୍ରେ ଫସା ଯାଇଥିଲା ଏଇଟା ଏବେ ପ୍ରମାଣିତ ହେଉଛି ସୁଭାଷିଷ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଏ ଘଟଣାକୁ ନେଇକରି ସାରା ଓଡ଼ିଶାବାସୀ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଛନ୍ତି ଏବଂ ମୋର ଯୋଉ ଆଇଡି ବନ୍ଦ ଥିଲା ବା ପୋଲିସ ବାଲା ବନ୍ଦ କରିଦେଇଥିଲେ ବହୁତ କଷ୍ଟ ପରେ 4 ମାସ ପରେ ସେ ଆଇଡିଟି ଖୋଲିଲା ଆଉ ସେ ଆଇଡିରେ ସ୍ପଷ୍ଟ ଭାବରେ ସେ ଭିଡ଼ିଓ ମଧ୍ୟ ଅଛି ଆଜି ଓଡ଼ିଶା ପୋଲିସର ଡିଜି ଆଇଜି କେନ୍ଦ୍ରାପଡ଼ାର ଏସ୍ପି ବା ଆମର ଯୋଉ ଯିଏ ଏସ୍ଡିପିଓ ମ୍ୟାଡାମ୍ ଅଛନ୍ତି ସମସ୍ତଙ୍କ ଜାଣତ ନିମନ୍ତେ ମୁଁ ବି ପୋଷ୍ଟ କରିସାରିଛି ଯେ ସେଦିନ ରାତିରେ ଘଟଣା କ'ଣ ହେଇଥିଲା ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିବେ ସେ ଜାଗାରେ ଯୋଉ ଘଟଣା ଘଟୁଥିଲା ସେ ଘଟଣାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ପ୍ରକାର ପ୍ରମାଣ ମୋ ପାଖରେ ଅଛି ସେ ସମୟରେ ନା ସେଠି ଦୁଷ୍ମନ୍ତ ଆଚାର୍ଯ୍ୟ ଥିଲେ ନା ସେଠି ସଞ୍ଜୟ ବ୍ରହ୍ମ ଥିଲେ ସେ ଦୁଷ୍ମନ୍ତ ଆଚାର୍ଯ୍ୟ ଆଜି ସାମ୍ବାଦିକ ତାକୁ ମୁଁ ଡାକିଥିଲି ଯେ ଭାଇ ଖାଲି ତାକୁ ନୁହେଁ ମୋ କଲ୍ ଡିଟେଲ୍ସ ବି ଯାଞ୍ଚ କରାଯାଉ ମୁଁ ଅନ୍ୟାନ୍ୟ ସାମ୍ବାଦିକଙ୍କୁ ମଧ୍ୟ ଡାକିଛି ସେଦିନ ତ ଦୁଷ୍ମନ୍ତ ଆଚାର୍ଯ୍ୟ ସଞ୍ଜୟ ବ୍ରହ୍ମଙ୍କୁ ସାଙ୍ଗରେ ନେଇକିରି ଆସିଥିଲେ ତାଙ୍କର ଯୋଉ ବ୍ୟବସ୍ଥା ତାଙ୍କ ସାଙ୍ଗରେ ଯୋଉ ଦୂରରୁ ଆସୁଛନ୍ତି ସେ ଆସୁଛନ୍ତି ତାକୁ ନେଇକି ମୁଁ ବି ସେ ବିଷୟରେ ଜାଣିନି ମୁଁ ସେତେବେଳେ ଭିତରେ ହେଇସାରିଲିଣି ତ ସେ ଭିଡ଼ିଓ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିନ୍ତୁ ଏଠି ଗୋଟେ କଥା ଉଠୁଛି ଏ ଆଳିର ଯୋଉ ଆଇଆଇସି ଥିଲେ ଆଳି ଆଇଆଇସିଙ୍କର ଏଠି ଏତେ ପ୍ରାଦୁର୍ଭାବ ବଢିଯାଇଥିଲା ଆଉ ଏ ଶାସକ ଦଳର ପ୍ରତାପ ଦେବ ତାକୁ ଏମିତି ସହଯୋଗ କରୁଥିଲେ ଆଜି ଗୋଟେ କଥା ହଉଛି ସବୁକୁ ଛାଡି ଦିଅନ୍ତୁ ଓଡ଼ିଶାବାସୀଙ୍କ ସାମ୍ନାରେ ମୁଁ କହିବାକୁ ଚାହୁଁଛି କେବଳ ମୋ କଥା ନୁହେଁ ଯଦି ଆମେ କୋଉଠି ଚୋରି କରୁଥିଲୁ କି କ'ଣ କରୁଥିଲୁ କି ଗୋରୁ ଗାଡି ଅଟକାଉଥିଲା ଗୋରୁ ଗାଡିର ଭିଡ଼ିଓ ଅଛି ସବୁ ଠିକ ଅଛି ଏ ପର୍ଯ୍ୟନ୍ତ ଯୋଉ ଲୋକ ଠାରୁ ଆମେ ଚୋରି କରୁଥିଲୁ ସେ ଲୋକକୁ ଏପର୍ଯ୍ୟନ୍ତ ସାମ୍ନାକୁ କୌଣସି କେହି ଆଣିପାରିଲେ ନାହିଁ କେହି ତାକୁ ଚିହ୍ନ ମୁଁ ବି ତାକୁ ଚିହ୍ନିଛି କିଏ କିନ୍ତୁ ଆଳି ଆଇଆଇସି ତାକୁ ଚିହ୍ନିଛନ୍ତି ଆଉ ଆଳି ଆଇସି କିଛି ଲୋକଙ୍କୁ ଏଠି ରଖିଥିଲେ କିଏ କରିଥିଲା ଆପଣଙ୍କ ନାଁରେ ମିଛ କେସ୍ରେ ଫସାଇବାର ଷଡ଼ଯନ୍ତ୍ର କିଏ କରିଥିଲା ପ୍ରତାପ ଦେବ ମୁଁ କହୁଛି ପ୍ରତାପ ଦେବ ହିଁ କରିଥିଲେ ଆଉ କିଏ କରିବ ଆଳି ମେଡିକାଲରେ କେହି ନାହାନ୍ତି ଆପଣଙ୍କର ଯୋଉ କାୟକଳ୍ପ ଟିମ୍ ଆସୁଛନ୍ତି କହୁଛନ୍ତି ହଁ ମେଡିକାଲ ଉନ୍ନତି ହଉଛି
मूल कथा हूँ आली रे प्रताप देव चाहते विपक्ष विरोध नेता न बाहर कौन लोक उपरक न उठू सलील प्रधान स्टाफ माने आपण मानको माड भी मारी थिले से वीडियो भी वायरल हेइ थिला नै नै से कथा कहिल ना आपण को आउर गोटे दुर्भाग्यर कथा म आपण को कहूची थाना भितरे बिछणा पडथिला से वीडियो भी आपण को सामने रे म आपण देखैबी ओडिसा वासी को सामने रे म कहूची से समय रे ना सलील प्रधान थिले ना से गुणेंद्र मल्लिक थिले ना प्रदोष पटनायक थिले केही नथिले आली थाना को जदि आज असहाय हेकि आली थाना पडिची आली लोक जदि आज विपर्यस्त होइछन्ती केवल प्रताप देव को पाई हेइछन्ती एक मन रखु केवल प्रताप देव आली थाना को लोक जीवा डरुंच मान्यवर हाइकोर्ट को धन्यवाद जेहेतु आम गोटे आज साधारण नागरिक आम मौलिक अधिकार अच्छी जो मुझे भितर पशिला दुष्मत आचार्य पत्नी हूँ मोर बापा हूँ संजय ब्रह्म पत्नी हूँ जो केस करते मान्यवर हाइकोर्ट जिते शीघ्र भी हूँ जहाँ भी हूँ दु तीन मस चार डेरी डेरी तो होती निश्चित कि आज जो मान अर्डर देखे खुशी अच्छा प्रदोष पटनायक ये गुणेंद्र मल्लिक सब बड़ कथा मुझे जाना से गुणेंद्र मल्लिक ना बोली मल्लिक कौन अच्छी जानी ना कि बड़ दुर्भाग्य किए भी जन एस सी एस टी लोक चाकर करेंगे लगे कमी लोक को फसा जाए एस सी एस टी आट्रोसीटी आक्ट ये ओडावासी जानतु गो चालाण पुलिस भी संपुक्त अच्छी एपाई जनप्रतिनिधि मैंने चुप रही प्रश्न भी उठू निश्चित भाव में केवल आपण आली कथा देखूँ आम केन्द्रापड़ा कथ को जी एमपी को कथ हूँ जो भी विधायक अच्छा ओडिशा सारा लोक आवाज उठेली आज भी तार गोटे प्रभाव पड़ी ओडिशा सारा अन्न्य जेको जगार भी हो गोचालाण को लेकिन गोटे लोक मन में गोटे भावना आज भी गोचालाण को अटक भी जातु आलीर जो विधायक अच्छा जी भी अच्छा जो आली नेता मैंने बड़ बड़ नेता अच्छा कौन सी गोटे नेता मुह खोल ना ये भय गोचालाण के जनप्रतिनिधि सरपंच सब छिड़ा ओके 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 बहुत बहुत धन्यवाद आम सहित जोड़े गोरक्षक समाजसेवी सुभाषी षडंगी जहां एवं तांको सहयोगी मानू मिछ केस रे फसाई की तत्कालीन आईसी सलील परिडा जेल पुराई थे कि कोर्ट का अर्डर पर ये मिछ केस थिला सलील परिडा एवं सलील प्रधान और दुई सहयोगी नाँ से एफआईआर रुजू कर केन्द्रापड़ा पुलिस हाइकोर्ट का निर्देश पर अभियुक्त होती पुलिस जो पुलिस मिछ केस रे फसाई थिला सुभाषी षडंगी को ये बड़ खबर थिला जो बिग ब्रेकिंग रे आम आपन को सामना को आनिलु अभियुक्त पुलिस।